Hello everyone, welcome back to my channel. ଆଜି ଆମେ ବନେଇବା କଦଳୀ ବରା। ଏଇଟା ବନେଇବା ବହୁତ ସହଜ ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି। କଦଳୀ ବରା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ପ୍ରଥମେ କଦଳୀକୁ ଧୋଇ ତାକୁ ବଏଲ୍ କରିନେବା। ତାପରେ ଏଗୁଡ଼ାକୁ ଗୋଟେ ଜାଗାକୁ କାଢ଼ି ନେଇ ତାର ଭଲ ଭାବରେ ଚୋପା ଛଡ଼େଇ ନେବା। ଏଥିରେ ବାକି ଜିନିଷ ସବୁକୁ ଆଡ଼୍ କରିନେବା। ଏଥିରେ 2 ଚାମଚ ବେସନ, 2 ଚାମଚ ଚାଉଳ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ଦେବା। ଆଉ କିଛି ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି କସ୍ତୁରୀ ମେଥି ମଧ୍ୟ ପକାଇ ନେବା। ଏବେ ଏଥିରେ ବାକି ଜିନିଷକୁ ଆଡ଼୍ କରିନେବା। ଏବେ ଏଥିରେ ଆଗରୁ କାଟି ରଖିଥିବା ଅଦା, ରସୁଣ, ଲଙ୍କା, ଧନିଆ ପତ୍ର ଆଉ ଭଲ ଟେଷ୍ଟ ପାଇଁ କିଛି ଭୃସୁଙ୍ଗା ପତ୍ର ମଧ୍ୟ ଦେଇଦେବା। ଏବେ ଆଉ କିଛି ପିଆଜ ମଧ୍ୟ ସେଥିରେ ଆଡ଼୍ କରିନେବା। ସବୁ ଜିନିଷ ଦେଲା ପରେ ଏବେ କିଛି ପାଣି ଦେଇ ଏକୁ ଭଲ ଭାବରେ ଚକଟି ନେବା। ଆପଣ ଦେଖିପାରୁଥିବେ, ଏବେ କଦଳୀ ଚକୁଟାଟି ପୁରା ଭଲ ଭାବରେ ରେଡ଼ି ହୋଇଯାଇଛି। ଏବେ ଗୋଟେ ପ୍ୟାନ୍ ନେଇଯିବା। ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେବା ଭଲ ଟେଷ୍ଟ ପାଇଁ। ଆପଣ ଚାହିଁଲେ ଅନ୍ୟ କୌଣସି ତେଲ ମଧ୍ୟ ୟୁଜ୍ କରିପାରିବେ। ଆମେ ସେଥିରେ ଆଗରୁ ବନେଇ ରଖିଥିବା କଦଳୀ ବରାକୁ ଦେଇଦେବା। ଏବେ ବରା ସବୁ ଗୋଟେ ସାଇଡ଼୍ ହେଇଗଲା। ଏବେ ଏକୁ ଆର ପଟକୁ ଉଲଟାଇ ଦେବା। ଏବେ ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲା। ଦେଖିପାରୁଥିବେ, ସବୁତକ କଦଳୀ ବରା ହେଇକି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ଦୁଇପଟ ସାଇଡ଼୍ରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏକୁ ସବୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.